ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଶିକ୍ଷା ଓ ଅନୁସନ୍ଧାନ IMS ସମ୍ ହସ୍ପିଟାଲ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଏଇ ଟେବୁଲ୍ଟି ଆପଣ ଦେଖିପାରିବେ, ଫାର୍ଷ୍ଟ ଅଛି ନର୍ସିଂ ଅଫିସର ପାଇଁ, ତା'ପରେ ଅଛି ସିନିୟର ଷ୍ଟାଫ୍ ନର୍ସ ପାଇଁ ଏବଂ ଟ୍ୟୁଟର କ୍ଲିନିକାଲ ଇନ୍ଷ୍ଟ୍ରକ୍ଟର ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ସିରିଏଲ୍ ନମ୍ବର 1, 2, 3 ପାଇଁ ଯେତେ ଗୁଡ଼ିଏ ପୋଷ୍ଟ ଅଛି, ଦେଖନ୍ତୁ ତା'ର ଇଣ୍ଟରଭ୍ୟୁ ରହୁଛି 24 ନଭେମ୍ବର 2021, ନଭେମ୍ବର ମାସର 24 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ଅଛି। ଏହିସବୁ ଜାଗାରେ ତା'ର ଇଣ୍ଟରଭ୍ୟୁ ରହିବ ଆପଣଙ୍କର ସମ୍ ନର୍ସିଂ କଲେଜ କ୍ୟାମ୍ପସ 2 K8 କଳିଙ୍ଗନଗର ଘଟିକିଆ ଭୁବନେଶ୍ୱର ନିୟର ହୋମ୍ସ ହସ୍ପିଟାଲ, ଏହି ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ରିପୋର୍ଟିଂ ଟାଇମ୍ ଆପଣଙ୍କର ରହିବ 9 AM ଏବଂ ଆପଣଙ୍କର ରିପୋର୍ଟିଂ ପରେ ଇଣ୍ଟରଭ୍ୟୁ ହେବ 10 AM ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣ ଆପଣଙ୍କର ସମସ୍ତ ବାୟୋଡାଟା, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଏଇ ଭୁବନେଶ୍ୱର ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା'ପରେ ଦେଖିବା ଏହିସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର ସିରିଏଲ୍ ନମ୍ବର, ତା'ପରେ ଅଛି ପୋଜିସନ୍, ତା'ପରେ ଅଛି ଡିପାର୍ଟମେଣ୍ଟ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ। ଦେଖନ୍ତୁ ଫାର୍ଷ୍ଟ ଯେଉଁଟା ଅଛି ଆପଣଙ୍କର ନର୍ସିଂ ଅଫିସର ପାଇଁ ଷ୍ଟାଫ୍ ନର୍ସ, ଦେଖନ୍ତୁ ଏହିସବୁ ଡିପାର୍ଟମେଣ୍ଟରେ ତା'ର ଭ୍ୟାକେଣ୍ଟ ଅଛି ICU, MICU, PICU, NSICU, NICU, ତା'ପରେ ୱାର୍ଡ କ୍ୟାବିନ୍, OT, HICU ଏବଂ BMT ପାଇଁ ତା'ର ସବୁ ଭ୍ୟାକେଣ୍ଟ ଅଛି। ତା'ପରେ ଦେଖନ୍ତୁ ନର୍ସିଂ ଅଫିସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଯଦି ଆପଣ BSc ନର୍ସିଂ କିମ୍ବା PBBSc ନର୍ସିଂ କିମ୍ବା ଯଦି GNM କରିଛନ୍ତି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରେ, ତ ତା'ହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଏଠାରେ ଫ୍ରେସର୍ମାନେ ମଧ୍ୟ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ସିରିଏଲ୍ ନମ୍ବର 2 ଅଛି ଆପଣଙ୍କର ସିନିୟର ଷ୍ଟାଫ୍ ନର୍ସ ପାଇଁ, ଯେଉଁଟା ଅଛି ନର୍ସିଂ ଇନଚାର୍ଜ ପାଇଁ, ଏହାର ଡିପାର୍ଟମେଣ୍ଟ ରହୁଛି ICU, MICU, PICU, ତା'ପରେ GICU, ୱାର୍ଡ କ୍ୟାବିନ୍, OT, HICU, BMT ପାଇଁ। ତା'ପରେ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଯଦି ଆପଣ BSc ନର୍ସିଂ କିମ୍ବା PBBSc ନର୍ସିଂ ଯଦି କରିଛନ୍ତି ତ ତା'ହେଲେ ଆପଣ ଆବେଦନ କରିପାରିବେ। ଏବଂ BSc ୱିଥ୍ PBBSc ୱିଥ୍ ଆପଣଙ୍କର ମିନିମମ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଏବଂ ଯେଉଁମାନେ GNM କରିଛନ୍ତି ସେମାନଙ୍କର 6 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଯେକୌଣସି ଗୋଟେ ରେପୁଟେଡ଼ ହସ୍ପିଟାଲରେ। ତା'ପରେ ଦେଖନ୍ତୁ ସିରିଏଲ୍ ନମ୍ବର 3 ଅଛି ଆପଣଙ୍କର ଟ୍ୟୁଟର କ୍ଲିନିକାଲ ଇନ୍ଷ୍ଟ୍ରକ୍ଟର ଏବଂ ନର୍ସିଂ ଟ୍ୟୁଟର ଏବଂ କ୍ଲିନିକାଲ ଇନ୍ଷ୍ଟ୍ରକ୍ଟର ପାଇଁ, ଦେଖନ୍ତୁ ସିରିଏଲ୍ ନମ୍ବର 3 ପାଇଁ ଆପଣଙ୍କର ଯଦି ଆପଣ BSc ନର୍ସିଂ କିମ୍ବା PBBSc ନର୍ସିଂ ଯଦି କରିଛନ୍ତି ତ ତା'ହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମିନିମମ 2 ଇୟର୍ ଏକ୍ସପିରିଏନ୍ସ ଦରକାର। ଦେଖନ୍ତୁ ସିରିଏଲ୍ ନମ୍ବର 1, 2, 3 ଯେତେ ଗୁଡ଼ିଏ ପୋଷ୍ଟ ଅଛି ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 24 ନଭେମ୍ବର 2021, ଏବଂ ଏହାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼ କରିପାରିବେ। ଇଣ୍ଟରଭ୍ୟୁର ଟାଇମ୍ ହେଲା 9 AM ଆପଣଙ୍କର ରିପୋର୍ଟିଂ ହେବ, 9 AM ପରେ ଆପଣଙ୍କର ରିପୋର୍ଟିଂ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ 10 AM। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା IMS ସମ୍ ହସ୍ପିଟାଲ ଶିକ୍ଷା ଅନୁସନ୍ଧାନ ତରଫରୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।